କଣ ଗୋଟେ ଡାଇଲଗ କହିଲୁ ଶୁଣିଆ କଣ ଗୋଟେ କହିଲୁ କାଲି ଦୋକାନରେ କିଛି 5 ଟଙ୍କିଆ ବିସ୍କୁଟ ମାଗିଲି ତୁମେ ମତେ ଆଣିଦେଲ ରେ। ବେ ବେ ରହ ବେ ଏଇ ବେ ସାଉଣ୍ଡ ଶୁଭୁନି ଏ ବାଡ଼କୁ କହ ବେ ରହ କାନ୍ଦିନି ଏଇ ଏ ବାଡ଼କୁ କାହିଁକି କହ ଏ ବାଡ଼କୁ ଆଉ ଥରେ କହ ଦେ ଆଉ ଥରେ କହ ଦୁଃଖ ମୋର ବୁଝିବ କିଏ ଗো ବେ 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 ରହ ବେ ସିରିୟସ୍ ହେଇଗଲା ନା କଣ ବେ ବାବା 5 ଟଙ୍କିଆ ବିସ୍କୁଟ ଆଣିଦେଲେ। ବେ ରହ ବେ ଏଇ ବେ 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 ମୁଁ ସେମିତି କହୁଥିଲି ବେ ମୁଁ ଖାଲି ଘରେ ବସିଯିବୁ ତୁ ତତେ ମୁଁ ଆସୁଛି ଶେଷ କରିବା ପାଇଁ ରହିଯା। ବେ ମୁଁ ସେମିତି କହୁଥିଲି ବେ ମୁଁ ବେ ବିସ୍କୁଟ ଦବୁନା ହେଁ ଦବୁନା ଦେ ବେ ତୁ ସେମିତି କାହିଁ ଦେଇନୁ କେନେ କହ